ଯେହେତୁ ଆଜି ସୋମବାର ଥିଲା, ସେଥିପାଇଁ ମୋର ଏମତି ପତିଦେବଙ୍କ ପାଇଁ ଆଜି ଡିନରରେ ମୁଁ ବନେଇବାକୁ ଚାହୁଁଛି ବିନା ପିଆଜ ରସୁଣରେ ଭେଜ ଦମ ବିରିୟାନୀ। ସେଥିପାଇଁ ସର୍ବପ୍ରଥମେ ଛତୁ, ଫୁଲକୋବି ଆଉ ବିନ୍ସ ସହିତ ନାଲି, ନେଳି, ହଳଦିଆ ରଙ୍ଗକୁ ନେଇଥିଲି। ହଁ, ସେତିକିରେ ସରିଗଲା ଭାବୁଛନ୍ତି? ନାଇଁ ମ, ପୁଣି ଗ୍ରୀନ ମଟର ସହିତ ବଏଲ କରି ରଖିଥିବା କର୍ନକୁ ନେଇଥିଲି ଆଉ ତା ସହିତ ଗାଜର ସୁନ୍ଦରୀଙ୍କୁ ବି ନେଇଥିଲି। ତାପରେ ମୁଁ ଟିକେ ରାଗି ଯାଇ ପନିରକୁ ଅଲଗା କରିଦେଲି ଆଉ ବାକି ସବୁ ସବଜିକୁ ଗୋଟେ ପାତ୍ରରେ ଦେଇ ସେଥିରେ ଅଦାର ଛେଚା ସହିତ ଦହି ଆଉ ଧନିଆ ପାଉଡର, ଜିରା ପାଉଡର, କାଶ୍ମୀରୀ ରେଡ୍ ଚିଲି ପାଉଡର ସହିତ ମେଥି ଆଉ ବିରିୟାନୀ ମସଲା ସହିତ କିଛି ଗରମ ମସଲା ଆଉ ତା ସହିତ ସବଜି ମସଲାକୁ ଦେଇ ସ୍ୱାଦ ହିସାବରେ ଲୁଣ ସହିତ ହଳଦୀ ପାଉଡରକୁ ଦେଇ ଭଲ ଭାବରେ ମିଶାଇ ରଖିନେଲି। ତାପରେ ଫୁଟୁଥିବା ପାଣିରେ କିଛି ଗୋଟା ମସଲା ସହିତ ଧନିଆ ପତ୍ର ଆଉ ତା ସହିତ ଗୋଟେ ଚାମଚ ତେଲ ସହିତ ସ୍ୱାଦ ହିସାବରେ ଲୁଣ ଦେଇ ପାଣିକୁ ଫୁଟିବା ପାଇଁ ଛାଣି, ପାଣି ଭଲ ଭାବରେ ଫୁଟିଯିବା ପରେ ଧୋଇ ରଖିଥିବା ବିରିୟାନୀ ଚାଉଳକୁ ଦେଇ 50% କୁକ୍ ହେବା ପାଇଁ ଛାଣିନେଲି। ବିରିୟାନୀ ରାଇସ୍ ରେଡି ହେଇଯିବା ପରେ ସର୍ବପ୍ରଥମେ ପନିରକୁ ଫ୍ରାଏ କରି, ତାପରେ କାଜୁ, ବାଦାମ, କିସମିସକୁ ଫ୍ରାଏ କରି, ତାପରେ ମ୍ୟାରିନେଟ୍ କରି ରଖିଥିବା ସବଜିକୁ ଦେଇ ମାତ୍ର 10 ମିନିଟ୍ ପାଇଁ ଭଲ ଭାବରେ କଷି ନେଲି। କଷି ହେଇଯିବା ପରେ ଦମକୁ ଦେଇଥିଲି। ମାତ୍ର 30 ମିନିଟ୍ରେ ପ୍ରସ୍ତୁତ ହେଇଯାଇଥିଲା ବିନା ପିଆଜ ରସୁଣରେ ଭେଜ ଦମ ବିରିୟାନୀ। ରେସିପି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ବୋଲି ଜଣାଇଦେଲି।